ଶ୍ରୀ ପ୍ରଣାଳୀରେ ତଳି ପକାଇବା ପାଇଁ ତଳିଘରା ପ୍ରସ୍ଥ 1 ମିଟର ଓ ଉଚ୍ଚତା 5-6 ଇଞ୍ଚ ହେବା ଦରକାର। 1 ଏକର ଜମିରେ ଚାଷ ପାଇଁ 2 କିଲୋ ବିହନ ଦରକାର ହୋଇଥାଏ। ଏହି ବିହନରୁ ତଳି ପକାଇବା ପାଇଁ 400 ବର୍ଗଫୁଟର ତଳି ପଟାଳି ଆବଶ୍ୟକ। ଅସୁବିଧା ଥିଲେ ଛୋଟ ଛୋଟ ପଟାଳି ବି କରାଯାଇପାରେ। ତଳିଘରା ପ୍ରସ୍ତୁତି ପାଇଁ ଗୋଟିଏ ବଡ଼ ପଲିଥିନ୍ ଉପରେ 1 ଇଞ୍ଚ ବହଳର ଭଲ ଭାବେ ସଢ଼ିଥିବା ଖତ ପକାଇବାକୁ ହୁଏ। ତା ଉପରେ 1.5 ଇଞ୍ଚ ବହଳର ମାଟି ଦିଆଯାଏ। ଏହା ଉପରେ ପୁଣି 1 ଇଞ୍ଚ ବହଳର ସଢ଼ା ଖତ ଆଉ ଶେଷରେ 2.5 ଇଞ୍ଚ ବହଳର ମାଟି ଦିଆଯାଇ ସମତୁଲ କରାଯାଏ। ଏଥର ବିହନକୁ ବିଶୋଧନ କରି ସମାନ ଭାବରେ ବୁଣିବେ। ତାକୁ 4 ଭାଗ କରି ଅଳ୍ପ ଅଳ୍ପ କରି 4 ଥରରେ ବୁଣିବେ। ବିହନ ବୁଣି ସାରିବା ପରେ କିଛି ଗୋବର ଖତ ପତଳା କରି ବିହନ ଉପରେ ବିଞ୍ଚି ଦେବେ। ତାପରେ ଧାନ ନଡ଼ା କିମ୍ବା ପାଳ ଦ୍ୱାରା ବିହନକୁ ଘୋଡ଼ାଇ ଦେବେ। ଏହା ଉପରେ ସକାଳ ଆଉ ସଞ୍ଜରେ ଅଳ୍ପ ଅଳ୍ପ କରି ପାଣି ସିଞ୍ଚିବା ପାଇଁ ପଡ଼ିଥାଏ। ଧାନ ଗଜା ହେଲା ପରେ ନଡ଼ା ବା ପାଳ ବାହାର କରିଦେବେ।